ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଜୀବିତ ରହିଛି। ନିଜର ଅନ୍ଧବିଶ୍ୱାସରେ ଏବଂ ନିଜ ସ୍ୱାର୍ଥ ପାଇଁ ଯାଦୁଟଣା ଉପରେ ବିଶ୍ୱାସ ରଖିଛନ୍ତି। ଛୋଟ ଶିଶୁମାନଙ୍କୁ ବଳି ଦେବା ପାଇଁ ମଧ୍ୟ ପଛାଉନାହାନ୍ତି। ଏମିତି ଏକ ଅଭାବନୀୟ ଘଟଣା ଝାରସୁଗୁଡ଼ା ସହରରୁ ସାମ୍ନାକୁ ଆସିଛି। ସଦର ଥାନା ତଲିଭଟା ଗ୍ରାମରେ ଅପହରଣ ପରେ ବଳି ଉଦ୍ୟମ। ଗ୍ରାମବାସୀ ଦୁଇଜଣ ତାନ୍ତ୍ରିକକୁ କାବୁ କରି ସଦର ପୋଲିସକୁ କରିଛି ହସ୍ତାନ୍ତର। ସଦର ଥାନା ଅନ୍ତର୍ଗତ ତଲିଭଟାଠାରେ ଜଣେ 5 ବର୍ଷର ଶିଶୁକୁ ବଳି ଦେବା ପାଇଁ ଉଦ୍ୟମ କରାଯାଇଥିଲା ଦୁଇଜଣ ତାନ୍ତ୍ରିକ ପୋଲିସ ହାଜତରେ। ସୂଚନା ଅନୁସାରେ ତଲିଭଟାରେ ଜଣେ 5 ବର୍ଷର ଶିଶୁ ଘରେ ଖେଳିବା ପାଇଁ ଯାଇଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଶିଶୁ ଘରକୁ ଫେରି ନଥିଲା। ପରିବାର ଲୋକେ ଶିଶୁକୁ ଖୋଜାଖୋଜି କରିଥିଲେ ହେଲେ କୌଣସି ପତ୍ତା ପାଇନଥିଲେ। ହେଲେ ଶିଶୁକୁ ଅପହରଣ କରିଥିବା ଦୁଇଜଣ ତାନ୍ତ୍ରିକ ପାଖରୁ ଶିଶୁ ଜଣକ କୌଶଳକ୍ରମେ ଖସି ଘରକୁ ପହଞ୍ଚିଥିଲା ଏବଂ ସମସ୍ତ କଥା ଘରେ କହିଥିଲା। ଏହା ଜାଣିବା ପରେ ଶିଶୁର ପରିବାର ଲୋକେ ଏବଂ ସ୍ଥାନୀୟ ଲୋକ ମିଶି ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ତାନ୍ତ୍ରିକକୁ କାବୁ କରି ମାଡ଼ ମାରିଥିଲେ ଓ ସଦର ପୋଲିସକୁ ଜିମା ଦେଇଥିଲେ। ଦୁଇ ତାନ୍ତ୍ରିକ ବରଗଡ଼ ଜିଲ୍ଲା ଦର୍ଲିପାଲିର ଚୈତ୍ରାମ ବେହେରା ଓ ଭଟଲି ଗ୍ରାମର ପ୍ରଦୀପ ସାହୁ ବୋଲି ଜଣାପଡ଼ିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ଏହି ଦୁଇ ତାନ୍ତ୍ରିକଙ୍କୁ ପଚରାଉଚରା କରୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୋଲିସର ଛାନ୍ଭିନ୍ ସରିବା ପରେ ତାନ୍ତ୍ରିକମାନଙ୍କ ଏହି ବଳି ପଛରେ କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ ଏହି ଦୁଇଜଣ ତାନ୍ତ୍ରିକ ଆଉ କୌଣସି ଅପରାଧରେ ଲିପ୍ତ ଅଛନ୍ତି କି ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। आपके ही शहर के मेन रोड से गुजरते वक्त आपकी नजर जरूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।